ବେଶକୁ ବଡ଼ତଡ଼ଉ ବେଶ କାହିଁକି କୁହାଯାଏ? ଜଗନ୍ନାଥ ପ୍ରତ୍ୟେକ ଓଡ଼ିଆଙ୍କର ପ୍ରାଣ ଓ ରାଷ୍ଟ୍ର ଦେବତା। ରଥଯାତ୍ରା ଓ ବାହୁଡ଼ା ଯାତ୍ରା ପରେ ମହାପ୍ରଭୁଙ୍କ ସୁନାବେଶ ବହୁ ଆଡ଼ମ୍ବରରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଉପସ୍ଥିତିରେ ହୋଇଥାଏ। ଶ୍ରୀମନ୍ଦିର ସିଂହାସନ ଉପରେ ଶ୍ରୀଜୀଉମାନେ କାର୍ତ୍ତିକ ପୂର୍ଣ୍ଣିମା, ପୌଷ ପୂର୍ଣ୍ଣିମା, ଦୋଳ ପୂର୍ଣ୍ଣିମା, ଦଶହରା ତିଥିରେ ସୁନାବେଶରେ ସଜ୍ଜିତ ହେଉଥିବା ବେଳେ ବର୍ଷରେ ଥରେ ମାତ୍ର ସିଂହାସନ ଛାଡ଼ି ଭକ୍ତଙ୍କ ପାଇଁ ତିନି ରଥ ଉପରେ ସଜ୍ଜିତ ହୋଇଥାନ୍ତି। ଶ୍ରୀଜୀଉଙ୍କ ମଧ୍ୟାହ୍ନ ଧୂପ ଶେଷ ହେବା ପ୍ରାୟ ଦୁଇ ଘଣ୍ଟା ପରେ ତିନି ରଥ ଉପରେ ସୁନାବେଶ ଅନୁଷ୍ଠିତ ହୋଇଥାଏ। ସୁନାବେଶରେ ଠାକୁର ପ୍ରାୟ ଛଅ ଘଣ୍ଟା ପର୍ଯ୍ୟନ୍ତ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଭିତରଛ ମହାପାତ୍ର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବାଡ଼ରେ, ତଲିଛ ମହାପାତ୍ର ବଡ଼ ଠାକୁରଙ୍କ ବାଡ଼ରେ ଓ ପୁଷ୍ପାଳକ ସେବାୟତ ମା ସୁଭଦ୍ରାଙ୍କ ବାଡ଼ରେ ଶ୍ରୀ ବିଗ୍ରହଙ୍କୁ ସଜ୍ଜିତ କରିବାର ପରମ୍ପରା ରହିଛି। କିନ୍ତୁ ଆପଣ ଜାଣନ୍ତି କି ଏ ସୁନାବେଶ ପରମ୍ପରା କେବେ ଓ କାହିଁକି ଆରମ୍ଭ ହୋଇଥିଲା? ବଡ଼ତଡ଼ଉ ବେଶ ମତରେ ରାଜା କପିଳେନ୍ଦ୍ର ଦେବ 1460ରେ ଦକ୍ଷିଣ ବିଜୟରୁ ଫେରିବା ସମୟରେ 16ଟି ହାତୀ ପିଠିରେ ବୋଝେଇ ବହୁମୂଲ୍ୟ ସୁନା ଅଳଙ୍କାର ଆଣିଥିଲେ। ଅଳଙ୍କାର ସମ୍ପର୍କରେ ଗଜପତି ବଡ଼ତଡ଼ଉକରଣଙ୍କ ପରାମର୍ଶ ନେଇଥିଲେ। ଯେହେତୁ ରତ୍ନବେଦୀରେ ସବୁ ଭକ୍ତ ମହାପ୍ରଭୁଙ୍କୁ ସୁନାବେଶରେ ଦର୍ଶନ କରିପାରୁନାହାନ୍ତି, ତେଣୁ ରଥ ଉପରେ ସବୁ ବର୍ଗର ଲୋକଙ୍କ ପାଇଁ ରଥ ଉପରେ ସୁନାବେଶର ଦର୍ଶନ କରାଇବାକୁ ଗଜପତିଙ୍କୁ ପରାମର୍ଶ ଦେଇଥିଲେ। ଦକ୍ଷିଣାମୁଖୀ ଯାତ୍ରାରେ ତିନି ରଥ ସିଂହାସନରେ ପହଞ୍ଚିବା ପରେ ବଡ଼ ଏକାଦଶୀ ଦିନ ରଥ ଉପରେ ସୁନାବେଶ କରିବାକୁ ଗଜପତି ସ୍ଥିର କରିଥିଲେ। ବଡ଼ତଡ଼ଉଙ୍କ ପରାମର୍ଶରେ ସୁନାବେଶ ଯାତ୍ରା ହେଉଥିବାରୁ ସୁନାବେଶର ଅନ୍ୟ ନାମ ବଡ଼ତଡ଼ଉ ବେଶ ମଧ୍ୟ କୁହାଯାଇଥାଏ। ସୁନାବେଶ ପାଇଁ ଭଣ୍ଡାର ମେକାପ, ପାଳିଆ ସେବକ, ଶ୍ରୀମନ୍ଦିର ଅଫିସରଙ୍କ ଉପସ୍ଥିତିରେ ବେଶ ଅଳଙ୍କାର ଗଣତି କରି ଆଣିଥାନ୍ତି। ତିନି ରଥରେ ରଥାରୂଢ଼ ଦାରୁ ଦେବତାଙ୍କୁ ପାଳିଆ ପୁଷ୍ପାଳକ, ଦଇତାପତି, ଖୁଣ୍ଟିଆ ମେକାପ, ତଳୁଛ ଭିତରୁଛ ପ୍ରମୁଖ ସୁନାବେଶ ଆଭୂଷଣ ଲାଗି କରିଥାନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ଟିପଟ।